କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ବୁଢ଼ୀକୁଦ ପଞ୍ଚାୟତବାସୀଙ୍କ ମନୋହରପୁର ନୂତନ ଥାନାରେ ଯୋଡ଼ି ହେବାକୁ ଘୋର ବିରୋଧ କରିଛନ୍ତି। ସୂଚନା ଅନୁସାରେ ବୁଢ଼ୀକୁଦ ପଞ୍ଚାୟତ 11ଟି ୱାର୍ଡ ଓ ଏଠାରେ ଥିବା 6ଟି ଗାଁରେ 4000 ପଞ୍ଚାୟତବାସୀ ବସବାସ କରୁଛନ୍ତି। ତେବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଡ଼ୋଶୀ ପଞ୍ଚାୟତ ମନୋହରପୁରଠାରେ ନୂତନ ଥାନା ନିର୍ମାଣ ହେଉଛି, ଯାହାକି ବୁଢ଼ୀକୁଦ, ଗୟଳମୁଣ୍ଡା, ପଣସଡିହା ଏବଂ ମନୋହରପୁର ପଞ୍ଚାୟତକୁ ନେଇ ଏକ ଥାନା ଗଠିତ ହେଉଥିବା କୌଣସି ସୂତ୍ରରୁ ବୁଢ଼ୀକୁଦ ପଞ୍ଚାୟତବାସୀ ଖବର ପାଇ ସଙ୍ଗେ ସଙ୍ଗେ ଏହାକୁ ବିରୋଧ କରିବା ସହ ରାଜ୍ୟ ପୋଲିସ ବିଭାଗର ମୁଖ୍ୟଙ୍କଠାରେ ଆନନ୍ଦପୁର ଉପଜିଲ୍ଲାପାଳ ପର୍ଯ୍ୟନ୍ତ ଲିଖିତ ମାଧ୍ୟମରେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନଥିବା ପରିଲକ୍ଷିତ ହୋଇଛି। ଏପଟେ ଆନନ୍ଦପୁରରେ ସମସ୍ତ ସରକାରୀ କାର୍ଯ୍ୟାଳୟମାନ ଅବସ୍ଥିତ ଥିବାବେଳେ ଉପଖଣ୍ଡ ମେଡିକାଲ, କୋର୍ଟ, ଆନନ୍ଦପୁର ମହାବିଦ୍ୟାଳୟ, ବସଷ୍ଟାଣ୍ଡ ରହିଛି। ତେଣୁ କେବଳ ଥାନା ନୁହେଁ, ବରଂ ଗୋଟିଏ କାର୍ଯ୍ୟରେ ଆନନ୍ଦପୁର ଗଲେ ବିଭିନ୍ନ ସମସ୍ୟାର ସମାଧାନ ହେଉଥିବା ପଞ୍ଚାୟତବାସୀ କହିଛନ୍ତି। ଏପଟେ ମାତ୍ର 5 ଟଙ୍କାରେ ଲକ୍ଷ୍ମୀ ବସ୍ ଯୋଗେ ଆନନ୍ଦପୁର ଯାତାୟାତ କରିବାକୁ ସୁବିଧା ଥିବାବେଳେ ବୁଢ଼ୀକୁଦ ଏବଂ ମନୋହରପୁରକୁ ଯିବାକୁ ହେଲେ 40 କିଲୋମିଟର ବଣ ଜଙ୍ଗଲ ଭରା ଘାଟି ରାସ୍ତାରେ ଅତିକ୍ରମ କରିବା ସହ ବନ୍ୟଜନ୍ତୁଙ୍କ ହାବୁଡ଼ରେ ପଡ଼ି ଛୋଟ ବଡ଼ ଅଘଟଣ ଘଟିବା ନେଇ ଲୋକେ ଦର୍ଶାଇଛନ୍ତି। ତେବେ ପ୍ରଶାସନ ଏହାକୁ ଦୃଷ୍ଟି ଦେଇ ପୁନଃ ଆନନ୍ଦପୁର ଥାନାରେ ବୁଢ଼ୀକୁଦ ପଞ୍ଚାୟତକୁ ଯୋଡ଼ିବା ପାଇଁ ପଞ୍ଚାୟତବାସୀ ଅନୁରୋଧ କରିଛନ୍ତି। ମୋ ନାଁ ରବୀନ୍ଦ୍ର କୁମାର ମହାନ୍ତି, ମୁଁ ବୁଢ଼ୀକୁଦ ପଞ୍ଚାୟତର ଅଧିବାସୀ। ସମସ୍ୟା ସାର୍ କହିଲେ ବହୁତ, ଆମେ ସୁବିଧାରେ ଆନନ୍ଦପୁର ପୋଲିସ ଷ୍ଟେସନ ଅନ୍ତର୍ଭୁକ୍ତରେ ଥିଲୁ ଆନନ୍ଦପୁର ଥାନାରେ, କିନ୍ତୁ ଆମେ ବର୍ତ୍ତମାନ ମନୋହରପୁର ପୋଲିସ ଷ୍ଟେସନ ନୂତନ ଭାବରେ ରହୁଛି, ସେଠାରେ ଆମକୁ ଆମ ପଞ୍ଚାୟତକୁ ନେଇକି ଇନକ୍ଲୁଡ଼ିଂ କରିଛନ୍ତି, ଯାହା ଅସମ୍ଭବ। ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ସାଧାରଣ ଲୋକ ଯଦି ମନୋହରପୁରକୁ ଯିବା ପାଇଁ ହେବ, ତା ପାଇଁ ସ୍ୱପ୍ନ ହେଇଯିବ। କାରଣ ଆନନ୍ଦପୁରକୁ ଯିବା ପାଇଁ ହେଲେ ସେ 5 ଟଙ୍କାରେ ଆନନ୍ଦପୁରରେ ଯାଇକି ତା ଥାନା କାମ କରିକି, ତହସିଲ କାମ କରିକି, ବ୍ଲକ କାମ କରି, ମେଡ଼ିକାଲ ଯାବତୀୟ ଜିନିଷ କରିପାରିବ। କିନ୍ତୁ ମନୋହରପୁରରେ ଯଦି ରୁହେ, ଗୋଟିଏ ଦିନ ଯିବ, ଗୋଟିଏ ଦିନ ଆସିବ। ଆମର ଶେଷ ସୀମାରେ ଯେଉଁ ପଞ୍ଚାୟତରେ ରହିଲା ଗୋଟିଏ ଗାଁ ସିଙ୍ଗନାଳି, ତାକୁ ଯିବାକୁ ହେଲେ ମନୋହରପୁର ପୋଲିସ ଷ୍ଟେସନକୁ 100 କିଲୋମିଟର ହେବ, କିନ୍ତୁ ଏପଟେ ହେଲେ ତାକୁ ମିନିମମ୍ 25 କିଲୋମିଟର ଭିତରେ ସିଏ ପହଞ୍ଚିବ। ଆମେ ମଧ୍ୟ ଆଉ 5 କିଲୋମିଟର, 17 କିଲୋମିଟର, 18 କିଲୋମିଟର ଭିତରେ ହେଲେ ଆନନ୍ଦପୁରରେ ପହଞ୍ଚିବୁ, କିନ୍ତୁ ସେଠିକି ପହଞ୍ଚିବାକୁ ହେଲେ ମିନିମମ୍ 40 କିଲୋମିଟର ପହଞ୍ଚିବ। 40 କିଲୋମିଟର ତ ଅଲଗା କଥା, କିନ୍ତୁ ଯିବା ପାଇଁ କୌଣସି କମ୍ୟୁନିକେସନ୍ ନାହିଁ। ଯଦି ଜଙ୍ଗଲ ରାସ୍ତାରେ ଯାଆନ୍ତି, ଭାଲ, ଭାଲୁ, ବାଘ, ହାତୀର ପ୍ରବଳ ଭୟ। ବିଶେଷ କରି ହାତୀ ଏତେ ପ୍ରବଳ ଯେ ଆପଣ ଯିବା ପାଇଁ କସ୍ମିନ କାଳେ ସ୍ୱପ୍ନରେ ସିଧା ଭାବିପାରିବେନି। ଆଉ ଯଦି ଆନନ୍ଦପୁର ଛାଡ଼ିକି ମନୋହରପୁର ପୋଲିସ ଷ୍ଟେସନ ଆମର ହୁଏ, ବୁଢ଼ୀକୁଦ ପଞ୍ଚାୟତମାନଙ୍କ ପାଇଁ ମନୋହରପୁର ଥାନା ସ୍ୱପ୍ନ ହେଇଯିବ। ସେମାନେ କେବେ ମନୋହରପୁର ଥାନା ଦେଖିପାରିବେନି। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ସହାୟତାରେ, ୟା ପୂର୍ବରୁ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛୁ, ଆପଣଙ୍କର ଡିଜିଙ୍କୁ ଲେଖିକି ଦେଇଛୁ, ଆଇଜିଙ୍କୁ ବି ଲେଖିକି ଦେଇଛୁ, ସବ୍ କଲେକ୍ଟରକୁ ଲେଖି ଦେଇଛୁ, ଆଇଆଇସି ଲେଖି ଦେଇଛୁ, ଏସ୍ଡିପିଓକୁ ଲେଖିଛୁ, କଲେକ୍ଟରକୁ ବି ଲେଖିକି ଦେଇଛୁ। ସମସ୍ତଙ୍କ ଅବଗତ ଜଣେଇଲା ପରେ ମଧ୍ୟ ଯଦି ପୁନଶ୍ଚ ସେଇ ମନୋହରପୁରକୁ ଦିଅନ୍ତି ଆମ ଥାନା, ଆନନ୍ଦପୁର ନ ରଖିକି, ତାହେଲେ ଆମେ ପଞ୍ଚାୟତବାସୀ ଗୋଟିଏ ମିଟିଂ ବି କରିଛୁ ବର୍ତ୍ତମାନ। ଆଉ ୟାର ପରିଣାମ ଯାହା ହେବ, ଭଲ ମନ୍ଦ ହାନି ଲାଭ ଯାହା ହେବ, ସରକାର ଦାୟୀ ରହିବେ। ମୋ ନାଁ ପ୍ରଫୁଲ୍ଲ କୁମାର ମହାରଣା, ବୁଢ଼ୀକୁଦ ସରପଞ୍ଚ। ଆମର ସମସ୍ୟା ଏଇଆ କି ଯେ ଆମର ଥାନାଟି ଯେଉଁ ଆନନ୍ଦପୁର ଥିଲା, ସେଇଟା ମନୋହରପୁର ହେଇଯାଉଛି। ତେଣୁକରି ଆମର ପଞ୍ଚାୟତବାସୀ ସମସ୍ତେ ବସିକି ଏକ ନିଷ୍ପତ୍ତି ନେଲୁ। ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ମଧ୍ୟ ଏଇ ଦାୟିତ୍ୱ ନେଇକି ସେ ମିଡ଼ିଆ ମାଧ୍ୟମରେ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଜଣାଉଛି ଯେ ଯେମିତି ଥିଲା ସେଇ ଆନନ୍ଦପୁର ଥାନା ସେମିତି ରହିବା ଦରକାର, ଯେଉଁଟାକି ମନୋହରପୁର ନ ହେଉ। ଯଦି ମନୋହରପୁର ହେଉଛି, ଏଠୁ ଆମର 40 କିଲୋମିଟର ରାସ୍ତା, ଯେଉଁଟାକି ଯିବା ଆସିବା ପାଇଁ ସୁବିଧା ନାହିଁ, ବଣ ଜଙ୍ଗଲ ରାସ୍ତା। ଯଦି ସେ ବଣ ଜଙ୍ଗଲ ରାସ୍ତାରେ ଯିବା ଆସିବାର ଯେକୌଣସି ଲୋକଙ୍କର କ୍ଷତି ହୁଏ, ସେଇଟା କ'ଣ ସେ ଗଭର୍ଣ୍ଣମେଣ୍ଟ ଦାୟୀ ହେବ କି? ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲିଖିତ ଆକାରରେ ମଧ୍ୟ ଦେଇଛୁ ଯେ ସେଇଟା ସେମିତି ଆନନ୍ଦପୁର ଥାନାରେ ହିଁ ରହିବା ଦରକାର ଆମ ବୁଢ଼ୀକୁଦ ପଞ୍ଚାୟତ ଥାନାଟି। ସେଟା ମନୋହରପୁର ହେଲେ ଆମର ଯିବା ଆସିବାର କମ୍ୟୁନିକେସନ୍ ସୁବିଧା ନାହିଁ। ଏଠି ଯିବା ପାଇଁ ହେଲେ ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ। ସେଠି ଗଲା ମାନେ ବାଘ, ଭାଲୁ, ହିଂସ୍ରଜନ୍ତୁଙ୍କର ଭୟ ବି ରହୁଛି। ଯିବା ପାଇଁ ଗାଡ଼ି ଘୋଡ଼ାର ସୁବିଧା ମଧ୍ୟ ନାହିଁ। ଯଦି ଜଣେ ଯିବା ପାଇଁ ଚାହେଁ, ତାହେଲେ ଏଠୁ ଯାଇକି ଭୋଗପୁର ଯିବ, ଭୋଗପୁର ଚିଆଁବେଡ଼ା, ଚିଆଁବେଡ଼ାରୁ ଯାଇକି ମନୋହରପୁର ପହଞ୍ଚିବ। ସିଏ ଗଲା ମାନେ ସେଠି ରହିବ, ତା ଆର ଦିନ ଯାଇକି ଆସିବ, ନା ଆଉ ସେମିତି ଆସିବା ପାଇଁ ବାଟ ସେମିତି ନାହିଁ। ସରପଞ୍ଚ ସରକାରଙ୍କୁ ଏତିକି କହୁଛୁ ଯେ ଯେମିତି ଥିଲା ଆନନ୍ଦପୁର ଥାନା, ସେ ଏମିତି ଆନନ୍ଦପୁର ଥାନା ଅଣ୍ଡରରେ ଆମ ବୁଢ଼ୀକୁଦ ପଞ୍ଚାୟତ ରହୁ, ସେ ମନୋହରପୁରକୁ ନ ଯାଉ। ସେଠିକି ଗଲେ ଆମର ବହୁତ ଅସୁବିଧା ହେବ ଲୋକଙ୍କର, କେହି ମଧ୍ୟ ଯାଇକି ସେ ସୁବିଧା ମଧ୍ୟ ନେଇପାରିବେନି। ଯେହେତୁ ଆମ ଆନନ୍ଦପୁରରେ କୋର୍ଟ କଚେରୀଠୁ ମେଡ଼ିକାଲରୁ ସବୁ ଅଫିସ୍ ରହିଲା ଆନନ୍ଦପୁରରେ, ସେଠି ଗଲାଣି କିଛି ସେମିତି ସୁବିଧା ନାହିଁ। ଯିଏ ଜଣେ ଗଲା ସେ ହଇରାଣ ହେଇକି ଆସିବ। ତେଣୁ ଆମେ ଏ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ କଥା ଗୋଟିଏ ଗୁରୁତ୍ୱ ନେଇକି ସେ ଆମର ଥାନାଟି ସେ ଆନନ୍ଦପୁରରେ ହିଁ ରଖନ୍ତୁ।